ସୋ ନିଟ୍ 2025ରେ ବହୁତ ପିଲା ଭାବୁଛନ୍ତି ଆମେ ଓଡ଼ିଆରେ ଏକ୍ଜାମ୍ ଦେବୁ ବା ଆମେ ଯେତେବେଳେ ଅପସନ୍ ଚୁଜ୍ କରିବୁ ଲାଙ୍ଗୁଏଜ୍ର ଅପସନ୍ ସେତେବେଳେ ଆମେ ଓଡ଼ିଆ ଅପସନ୍ ଦେବୁ ତାହେଲେ ଓଡ଼ିଆ ଅପସନ୍ ଦେଲେ ଆମକୁ କ'ଣ କିଛି ପ୍ରୋବ୍ଲେମ୍ ହେବ କୋଶ୍ଚିନ୍ର ଦ୍ୟାଟ୍ ଇଜ୍ ଡିଫରେଣ୍ଟ କୋଶ୍ଚିନ୍ ଆସିବ କି ଆଉ କୋଶ୍ଚିନ୍ର ଲାଙ୍ଗୁଏଜ୍ ଆସିବ ଓଡ଼ିଆରେ କେବଳ କ'ଣ ଓଡ଼ିଆରେ ଆସିବ ନା ଆଉ କୌଣସି ଲାଙ୍ଗୁଏଜ୍ରେ ବି ଆସିବ ତ ଏଇସବୁ କଥାକୁ ଆମେ ଡିସ୍କସନ୍ କରିବା ଦେଖ ଏନ୍ଟିଏ ଯୋଉ 2025ର ନିଟ୍ କଣ୍ଡକ୍ଟ କରିବ ତ ଏନ୍ଟିଏ 13ଟା ଲାଙ୍ଗୁଏଜ୍ରେ ଜେନେରାଲି ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି 13ଟା ଲାଙ୍ଗୁଏଜ୍ କହିଲେ କ'ଣ ଇଂଲିଶ ମରାଠୀ ହିନ୍ଦୀ ଓଡ଼ିଆ ଆସାମୀ ତାମିଲ ବେଙ୍ଗଲୀ ତେଲୁଗୁ ଗୁଜୁରାଟ ଉର୍ଦ୍ଦୁ ମାଲାୟଲମ ପଞ୍ଜାବୀ ଆଉ ଆମର କାନାଡା ସୋ ଏଇ ଯୋଉ 13ଟା ଲାଙ୍ଗୁଏଜ୍ରେ ବର୍ତ୍ତମାନ ପାଇଁ ଆପଣଙ୍କର ଏକ୍ଜାମ୍ ହବ କ୍ଲିୟର କଟ୍ ଏଠି ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ ଅପସନ୍ ଅଫ୍ ମିଡିୟମ୍ ଅଫ୍ କୋଶ୍ଚିନ୍ ପେପର୍ ସୁଡ୍ ବି କେୟାରଫୁଲି ଚୁଜେନ୍ ଆପଣଙ୍କୁ କେୟାରଫୁଲି ଚୁଜ୍ କରିବାକୁ ପଡିବ କୋଉଥିରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ୟେସ୍ ଯଦି ଗୋଟେ ପିଲା ଯେତେବେଳେ ତାର ଫର୍ମ ଫିଲ୍ଅପ୍ ପକେଇବ ବା ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରୁଥିବ ଯେତେବେଳେ ଫର୍ମ ପକଉଥିବ ଯଦି ଇଂଲିଶକୁ ଦେଲା ମୁଁ ଏଇ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବି ସୋ ଆପଣ କେବଳ ଆଣ୍ଡ କେବଳ ଇଂଲିଶରେ କୋଶ୍ଚିନ୍ ପାଇବେ କ୍ୟାଣ୍ଡିଡେଟ୍ ଅପସନ୍ ଫର୍ ଇଂଲିଶ ଉଡ୍ ବି ପ୍ରୋଭାଇଡେଡ୍ ଟେକ୍ସଟ ବୁକ୍ ଇନ୍ ଇଂଲିଶ ଓନ୍ଲି ଯଦି ଆପଣ ଆମେ ଇଂଲିଶ ଚୁଜ୍ କରିଛନ୍ତି ଆପଣଙ୍କୁ ଯୋଉ ଆପଣଙ୍କର କୋଶ୍ଚିନ୍ ପେପର ଆସିବ ସେଟା ଇଂଲିଶରେ ଆସିବ ଯଦି ଗୋଟେ ପିଲା ସପୋଜ୍ ଓଡ଼ିଆରେ ଚାହିଁବ ପଢିବା ପାଇଁ ତ ୟେସ୍ ଯଦି ଗୋଟେ ପିଲା କୋଶ୍ଚିନ୍ ଚାହିଁବ ଓଡ଼ିଆରେ ଦେବା ପାଇଁ ଓଡ଼ିଆ କୋଶ୍ଚିନ୍ ଆସିବା ସହ ଇଂଲିଶରେ ଆସିବ ଯଦି ଗୋଟେ ପିଲା ତାମିଲରେ ଚାହୁଁଛି ଏକ୍ଜାମ୍ ଦେବା ପାଇଁ ତାମିଲ ପ୍ଲସ୍ ଇଂଲିଶ ଆସିବ ଯଦି କେବଳ ଇଂଲିଶ ୟୁଜ୍ କରିବ ଇଂଲିଶ ଓନ୍ଲି ଆସିବ ତା ସହ ଆଉ କୌଣସି ଆସିବନି ଏଠି ଦେଖନ୍ତୁ କ୍ୟାଣ୍ଡିଡେଟ୍ ଅପସନ୍ ଫର୍ ହିନ୍ଦୀ ଯଦି ଗୋଟେ ପିଲା ହିନ୍ଦୀ ଚୁଜ୍ କରୁଛି ଉଡ୍ ବି ପ୍ରୋଭାଇଡେଡ୍ ବାଇ ଲାଙ୍ଗୁଏଜ୍ ଟେଷ୍ଟ ହିନ୍ଦୀ ଯଦି ଜଣେ ଚୁଜ୍ କରୁଛି ତାକୁ କ'ଣ ଆସିବ ଇଂଲିଶ ଆଣ୍ଡ ହିନ୍ଦୀ ବୋଥରେ ସେ ଟେଷ୍ଟ ବା କୋଶ୍ଚିନ୍ ପେପର ଆସିବ ମନେ ରଖନ୍ତୁ ଯଦି ହିନ୍ଦୀ ଚୁଜ୍ କଲେ ବୋଥ ହିନ୍ଦୀ ଆଣ୍ଡ ଇଂଲିଶ ଆସିବ ଆଉ ଯଦି ଆପଣ ଗୋଟେ ରିଜିଓନାଲ ଲାଙ୍ଗୁଏଜ୍ ଚୁଜ୍ କଲେ ମାନେ ଯେମିତିକି ଆମେ କହିଲେ ଓଡ଼ିଆ ତାହେଲେ ଇଂଲିଶ ସହ ସିଲେକ୍ଟେଡ୍ ରିଜିଓନାଲ ଲାଙ୍ଗୁଏଜ୍ ଓଡ଼ିଆ ସହ ଇଂଲିଶ ଆସିବ ଯଦି ଆପଣ ତାମିଲ ଚୁଜ୍ କରୁଛନ୍ତି ତାମିଲ ସହ ଇଂଲିଶ ଆସିବ ତେଣୁକରି ଓଡ଼ିଆରେ ଯୋଉ ପିଲା ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଓଡ଼ିଆ ଯଦି ଚୁଜ୍ କଲେ ତାହେଲେ ଓଡ଼ିଆ ସହ ଇଂଲିଶରେ କୋଶ୍ଚିନ୍ ପେପର ଆସିବ କିଛି ପାନିକ ହେବାର ନାହିଁ କିନ୍ତୁ ଆଉ 2-3 କଥା ଏଠି ମେନ୍ସନ୍ କରାଯାଇଛି ମେନ୍ସନ୍ କରିବେ ମାନେ ମାର୍କ କରିବେ ଇନ୍ କେସ୍ ଏନି ଆମ୍ବିଗୁଇଟି ଇନ୍ ଦ ଟ୍ରାନ୍ସଲେସନ୍ ଅଫ୍ କୋଶ୍ଚିନ୍ କୋଶ୍ଚିନ୍କୁ ଟ୍ରାନ୍ସଲେସନ୍ କଲାବେଳେ ଯଦି ଓଡ଼ିଆରେ କୌଣସି ଗୋଟେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି ବା ଓଡ଼ିଆରେ କିଛି ଗୋଟେ ଲାଙ୍ଗୁଏଜ୍ ଡିଫର ହେଇଯାଇଛି ତାହେଲେ ତାର ଯୋଉ ଇଂଲିଶ ଭର୍ସନଟା ଯୋଉ ରହିଲା ତା ଅନୁସାରେ ଆପଣଙ୍କୁ ଟ୍ରିଟ୍ କରାଯିବ ବା ଫାଇନାଲ ମାର୍କିଂ କରାଯିବ ଇଂଲିଶରେ ଆପଣଙ୍କର ଯୋଉ ଷ୍ଟେଟମେଣ୍ଟ ଥିବ ତାକୁ ନେଇକରି ଆପଣଙ୍କର ରାଇଟ୍ ଆନ୍ସର ଦେଖାଯିବ ଓଡ଼ିଆରେ ଯଦି ଟାଇପିଂ ମିଷ୍ଟେକ୍ ହେଇଛି ଆଉ ତା ଦେଖିକି ଆପଣ ଗୋଟେ ଆନ୍ସର ମାରିଛନ୍ତି ସେଇଟାକୁ କନସିଡରେସନ୍ କରାଯିବ ନା ଇଂଲିଶକୁ ଦେଖିକି ଇଂଲିଶ ଭର୍ସନ୍ ସାଲ୍ ବି ଟ୍ରିଟେଡ୍ ଆଜ୍ ଫାଇନାଲ୍ ଆଣ୍ଡ ଡିସିସନ୍ ଅଫ୍ ଏନ୍ଟିଏ ସାଲ୍ ବି ଫାଇନାଲ୍ ଇନ୍ ଦିସ୍ ରିଗାର୍ଡ ବୁଝିହେଲା ତେଣୁକରି ଯୋଉ ପିଲାମାନେ ଚାହୁଁଛନ୍ତି ଓଡ଼ିଆରେ ଦେବା ପାଇଁ ଓଡ଼ିଆ ଚୁଜ୍ କରିବେ ଓଡ଼ିଆ ପ୍ଲସ୍ ଇଂଲିଶ ଆସିବ ଆଉ ଯୋଉମାନେ ଇଂଲିଶରେ କେବଳ ଆଣ୍ଡ କେବଳ ଇଂଲିଶ ଦେବାକୁ ଚାହୁଁଛନ୍ତି ଇଂଲିଶ ଚୁଜ୍ କରିବେ ଆଉ ଯୋଉ ପିଲାମାନେ ହିନ୍ଦୀ ଚୁଜ୍ କରିବେ ସେମାନଙ୍କର ହିନ୍ଦୀ ପ୍ଲସ୍ ଇଂଲିଶ ବୁଝିହେଲା ତ ସେତେବେଳେ ଫର୍ମ କେତେବେଳେ ଫିଲ୍ଅପ୍ କରିବେ ସେ ଟାଇପ୍ରେ ଆପଣ ଲାଙ୍ଗୁଏଜ୍କୁ ଧ୍ୟାନ ରଖିବେ କୋଉ ଲାଙ୍ଗୁଏଜ୍ରେ ଆପଣ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି ଆପଣ ଓଡ଼ିଶାର ପିଲାମାନେ ଇଂଲିଶରେ ଦେଇପାରିବେ ହିନ୍ଦୀରେ ଦେଇପାରିବେ ଓଡ଼ିଆରେ ଦେଇପାରିବେ ଏକ୍ଜାମିନେସନ୍ ସେଣ୍ଟର ଇନ୍ ଓଡ଼ିଶା ଓଡ଼ିଶାରେ ଯୋଉ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ କୋଉ କୋଉ ଲାଙ୍ଗୁଏଜ୍ରେ ଇଂଲିଶ ହିନ୍ଦୀ ଆଉ ଓଡ଼ିଆ ଆପଣ ଯୋଉମାନେ ଯୋଉ ହିସାବରେ ଦେଇପାରିବେ ଆଉ ଲେଖା ହେଇଛି କି ଦ ଅପସନ୍ ଅଫ୍ ଲାଙ୍ଗୁଏଜ୍ ଫର୍ କୋଶ୍ଚିନ୍ ପେପର୍ ସୁଡ୍ ବି ଏକ୍ସରସାଇଜ୍ ଫାଇଲ୍ ଫିଲିଂ ଅଫ୍ ଦ ଆପ୍ଲିକେସନ୍ ଫର୍ମ ଅନ୍ଲାଇନ୍ ଆଣ୍ଡ ଇଟ୍ କ୍ୟାନ୍ ନଟ୍ ବି ଚେଞ୍ଜ୍ଡ ଆଟ୍ ଏ ଲାଟର୍ ଷ୍ଟେଜ୍ ଫାର୍ଷ୍ଟ ଟାଇମ୍ ଯଦି ତମେ କୋଶ୍ଚିନ୍ ପେପର୍ ଯୋଉ ମିଡିୟମ୍ରେ ଦେବାକୁ ଚାହୁଁଛ ଯଦି ଚୁଜ୍ କଲ ଲାଟର୍ ଷ୍ଟେଜ୍ରେ ଆକୁ ତମେ ଚେଞ୍ଜ କରିପାରିବନି ପ୍ଲିଜ୍ ନୋଟ୍ ଦ୍ୟାଟ୍ ଫର୍ ଦ କରେକ୍ଟନେସ୍ ଅଫ୍ ଦ କୋଶ୍ଚିନ୍ ଇନ୍ ଦ ଅଲ୍ ଦ କୋଶ୍ଚିନ୍ ପେପର୍ ତ ଆକୁ ନୋଟ୍ ଡାଉନ୍ କରିକି ସମସ୍ତେ ରଖ ହେଲା ସୋ ସମସ୍ତଙ୍କୁ ଯାହା ବି ଜିନିଷ କହିବାର ଥିଲା ଆଇ ହୋପ୍ କି ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚାରିଥିବ ସୋ ନେକ୍ସଟ ଭିଡ଼ିଓରେ ଆମେ 2025 ପାଇଁ କେତେ ପ୍ଲସ୍ ଟୁରେ ମାର୍କ ରଖିବାକୁ ପଡ଼ିବ କେତେ ମିନିମମ୍ ଗୋଟେ ଏଜ୍ ରହିବା ଦରକାର ଏସବୁ ବିଷୟରେ କଥା ଥ୍ୟାଙ୍କ ୟୁ ଧନ୍ୟବାଦ